খবৰ স্বাগতু চিন্নম অনুগল জিলা পদা বনাঞ্চলৰ ডঙাপাল গাঁৱৰে হাতী উপদ্ৰৱ হাতীপলংকাৰে ডাপা গ্ৰামবাসী তিৰিছ টিকি এক হাতীপল গাঁৱৰে পাছি একৰ একৰ পৰিব ফচল নষ্ট কৰি দেই যা চিন্তাৰে ডাপালী সপটে হাতীপাল ঘড়াই চেষ্টা কৰা বন বিভাগ পক্ষ ମୟୂରଭଞ୍ଜ ଠାକୁରମୁଣ୍ଡା ଅନ୍ଦପୁର ରାସ୍ତାର ସାତକୋଶିଆ ନିକଟ ଘୋଡ଼ାଘାଟି ଠାରେ ମର୍ମତୁଦ ଦୁର୍ଘଟଣା ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି ମୃତକ କାଠକଟା ଗାଁର ତୁମ୍ବି ହନଗଗା ଘଟଣା ଅନୁଯାୟୀ ତୁମ୍ବି ଘୁଦିଶିଳା ଗାଁରେ ଥିବା ନିଜ ଭଉଣୀ ଘରକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ଧକ୍କା ହୋଇଥିଲେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଘଟଣା ସମ୍ପର୍କରେ ଖବର ପାଇ ମହୁଲ ଡିହା ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି

ଆଇଆଇଏଲ୍ର ଅତିରିକ୍ତ ସମ୍ପାଦକ ଭାବେ ମନୋନୀତ ହେଲେ ଜଳେଶ୍ୱର ବାର୍ ଆସୋସିଏସନର ସଭାପତି ଅନିଲ୍ କୁମାର ପରିଡ଼ା ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲରେ ଥିବା ଆଇନ ଶିକ୍ଷକ ଆଇନର ଗବେଷଣା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ବାର୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଭାରତବର୍ଷରେ ପ୍ରଥମ ଭାବରେ ଗୋଟିଏ ପ୍ରିମିୟର ଇନଷ୍ଟିଚ୍ୟୁସନ୍ ହିସାବରେ ତିଆରି ହେବାକୁ ଯାଉଛି ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟ ଏବଂ କେଆଇଆଇଟିର ମିଳିତ ସହଯୋଗରେ ଏ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆପଣମାନେ ଜାଣିଛନ୍ତି ଗତ କୋଡ଼ିଏ ତାରିଖ ଦିନ ମାନେବର ସୁପ୍ରିମକୋର୍ଟର ତିନି ଜଣ ବିଚାରପତି ଏବଂ ବିଭିନ୍ନ ଭାରତବର୍ଷର ବିଭିନ୍ନ ନାମୀ ଦାମୀ ଶିକ୍ଷାନୁଷ୍ଠାନର ଭାଇସ୍ ଚାନ୍ସେଲର ଏବଂ ଏନ୍ଏଲ୍ ମିତ୍ର ବହୁ ବଡ଼ ବଡ଼ ଜ୍ଞାନୀ ଗୁଣି ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସମସ୍ତଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏ ଖୁବ୍ ଶୀଘ୍ର ଆଇଆଇଏଲ୍ ପ୍ରତିଷ୍ଠା ହେବ ଭାରତବର୍ଷରେ ଏବଂ ଓଡ଼ିଶାରେ ଏଇଟା ପ୍ରତିଷ୍ଠା ହେବା ପାଇଁ ଯାଉଛି ସେଥିପାଇଁ ମୁଁ ବହୁତ ଖୁସି ଆଉ ଆଜି

ବାଲେଶ୍ୱର ସୋର ଥାନା ବାହାନଗରରେ ବିଭତ୍ସ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ ପୁଲିସ୍ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେବା ସହ ମୃତଦେହକୁ କେମିତି ପୋତିଥିଲା ପୂରା ଘଟଣାର ଡିମୋ ଦେଖାଇଛି ଏଗାର ଦିନ ପରେ ପୂରା ମାମଲା ସାମ୍ନାକୁ ଆସିଛି ଶ୍ରାଦ୍ଧ ଦେଇ ବଡ଼ଭାଇ ଫେରିବା ପରେ ପୋଲିସ ତାକୁ ଗିରଫ କରିବା ପରେ ପୂରା ମାମଲା ସାମ୍ନାକୁ ଆସିଛି ধানমন্ডির অব্যস্থাকে নিয়ে তাতেলে ঝারসুগুড়া জেলার চাষী ছগড় সীমান্ত কনকপপুরার রাস্তা অবরোধ করছেন চাষী চলিত খরিফ ঋতু খরফ ঋতুপার গত পঁচিশ নভেম্বর ধান সংগ্রহ আরম্ভ হয়েবে অনেক প্যাগসের সমস্যা লাগি রয়েছে চলিত বর্ষ জেলায় অঠর হাজার তিনশো অনাশ জন চাষী ধান বিক্রিপাত পঞ্জীকৃত করে ছশ একষটির জন চাষী সাত লক্ষ সত্তবন হাজার কুইন্টা ধান বিক্রি করছেন पर प्रसंग में राज्य सरकार को टार्गेट करेखाश्री समर सिंह असल अभिजुक्त को लुचाई बाक उद्यम कर महलत मगिन सुप्रीमकोर्ट ने कहीं महलत मागिले और क्या सुरक्षा देखा महलत मगिले प्रश्न करी राज्य सरकार तथ्य नावल समय गड़ाश्री कोरोना महामारी विरोध में देशर लोक लड़ू लड़े देश को सफलता मिली महामारी विरोध में लड़ा देशवास अग्नि परीक्षा सदृश थी एक हेल्थ हे वेबिनार को संबोधित तो प्रधानमंत्री नरेन्द्र मोदी से आहरी भारत योजनाबद्ध भाव लड़ी एभली महाविपद्र रक्षा पापारी हेल्थ वेबिनार को संबोधित तो करने तो अवसर में प्रधानमंत्री स्वास्थ्य देश बजेट्रे स्वास्थ्य क्षेत्र को आवंटित आबंटित अर्थ को नहीं गुर्तवूर्ण सूचना

निशाला काळ मदपी सांगुक मारा सांग निशास अवस्था सामने वचस्सा जीवन एवढी अभावन्य घटना घटीची कोरापूर जयपूर ब्लक अंतर्गत कुभारसाहर मृत चंद्रपरीजा हत्याकारी गिरफ कला टाऊन थांबा पोलीस जयपूर रु पिस अभियुक्तक गिरफ करची अभिक्तर डाक्तरी टेस्ट राज्यापे कोर्टचालाण बोरगुमा एसडीपीओ सूचना देश ରାଜଧାନୀରେ ପୁଣି ବ୍ଲାକ୍ ପଲସର ଆତଙ୍କ ଫୁଲ ତୋଳିବା ବେଳେ ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ ଚେନ୍ ଭୁବନେଶ୍ୱର ନୀଳାଦ୍ରି ବିହାର ପ୍ରାଚୀ ଏନ୍କ୍ଲବ ସମ୍ମୁଖରେ ଘଟିଛି ଏଭଳି ଘଟଣା ଆଜି ଭୋରୁ ଲୁଟ୍ର ଶିକାର ମହିଳା ଜଣଙ୍କ ଫୁଲ ତୋଳିବା ବେଳେ ତାଙ୍କୁ ଆକ୍ରମଣ କରିଥିଲେ ତିନି ଜଣ ଯୁବକ ସମସ୍ତ ଅଭିଯୁକ୍ତ ବାଇକ୍ରେ ଆସି ଆକ୍ରମଣ କରିଥିଲେ ମହିଳାଙ୍କ ସ୍ୱାମୀ ବାଧା ଦେବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ